ତପସ୍ୟା ମାଗିନିଅ ବର ଆକୁଣ୍ଠି ଯେତେ କରିବି ପ୍ରଦାନ ମୋର ଆରାଧ୍ୟ ଦେବତା ଚତୁରାନନ ପ୍ରଭୁ ନିହି ପୁତ୍ରର ସହସ ପ୍ରଣାମ ଖୁସିଆଲି ବସ୍ୟ ମାଗିନିଅ ବର ପ୍ରଭୁ ଏହି ମନସ୍କାମ ମୋର ଅସ୍ତ୍ରେ ଶସ୍ତ୍ରେ ଅବା ଦେବତା ଦାନବ ହସ୍ତେ ନ ହେବ ମୋର ମୃତ୍ୟୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ବୀର ସମସ୍ତଙ୍କୁ ଖଟାଇବି ପାଦରେ ମୋହର ଆଉ ସପନ ପ୍ରତି ଗଣ୍ଡାକୁ ଦିଅନ୍ତୁ ହେ ବର ନର ବାନର ଯେ ମୋର କ୍ଷୁଦର ହାର ସେମାନଙ୍କୁ ନାହିଁ ଭୟତିଲେ ପ୍ରଭୁ ଏହି ବର ମୋତେ ପ୍ରଦାନ କରନ୍ତୁ ତ୍ରିଭୁବନେ ଉଡ଼ାଇବି ମୁଁ ବିଜୟ ପତାକା ତଥା ତୁ ପୁତ୍ର ଓହି ମହାଯୋଦ୍ଧା ତ୍ରିଭୁବନରେ ଉଡ଼ାଅ ବିଜୟର ପତାକା ଖେନି ସଙ୍ଗେ ସୈନ୍ୟ ସେନା ଅସଂଖ୍ୟ ଦାନବ ଲଙ୍କା ନଗରେ କର ଅଧିପତି କରୁଛି କଲ୍ୟାଣ ତୁକେ ଯାଉ ଗନ୍ଧର୍ବ୍ୟ ପଥେ ସୁଦାମା କାର୍ଯ୍ୟ ତବ ହୈବ ସଫଳ ହଁ କାର୍ଯ୍ୟ ତବ ହୈବ ସଫଳ ଆନନ୍ଦ ମହାନନ୍ଦ ବହୁ ଦିନ ପରେ ଆଜି ସୃଷ୍ଟିକର୍ତ୍ତାଙ୍କୁ ସନ୍ତୁଷ୍ଟ କରାଇ ଆଜି ମୁଁ ବର ଲାଭ କରିଛି ଆଉ ଚିନ୍ତା ନାହିଁ ମୋର ଏଥର ମନର ସମସ୍ତ ଦୁଶ୍ଚିନ୍ତା ଦୂରୀଭୂତ ହୋଇଯିବ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତେତିଶ କୋଟି ଦେବତାଙ୍କୁ ପଠାଇବେ ପାଦରେ ମୋହର
ମହାମହାଯୋଦ୍ଧାଙ୍କୁ ଯୁଦ୍ଧରେ ପରାଜିତ କରି ବାର୍ତ୍ତାବହ ତଦ୍ରୁପ ରଖିବି ପାଶରେ ମୋହର। ଓଇ ବିଶ୍ୱ ବିଜୟୀ ଏକିଲା ବ୍ରହ୍ମାଣ୍ଡେ ଲଙ୍କା ନଗରୀରେ କରିବି ରାଜତି। କୁବେରକୁ ବିତାଡ଼ିତ କରି ଲଙ୍କା ନଗରୀରେ ସିଂହାସନ ଆଧିପତ୍ୟ କରିବି ବିସ୍ତାର। ଅସଂଖ୍ୟ ଦାନବକୁ ଧରି ରହିବି ମୁଁ ସର୍ବଲଙ୍କାପୁରୀ। ଉଡ଼ାଇବି ବୀର ତୀର ଧ୍ୱଜା ତାପରେ ଅତିଥିୟ ବୀର ଏହା ମୋର ସତ୍ୟ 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 ଏହା ମୋର ଅଟଳ ପ୍ରତିଜ୍ଞା।